ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ। 2 ଚୋରା ଦେଶୀ ମଦ ବେପାରୀ ଗିରଫ। ଏମାନଙ୍କ ନିକଟରୁ ଏକ ବୁଲେଟ୍ ଗାଡ଼ି ସହ 160 ଲିଟର ଦେଶୀ ମଦ ଜବତ। ଏମାନଙ୍କର ନାମ ସଦାନନ୍ଦ ରଣା ଓ ଶାନ୍ତନୁ ସେଠୀ। ବିଶେଷ ସୂତ୍ରରୁ ଖବର ପାଇ ବାଙ୍କି ଅବକାରୀ ଟିମ୍ ବାଙ୍କି ବ୍ଲକ ଅନୁଆରୀ ପଞ୍ଚାୟତ ନିକଟରେ ଏକ ବୁଲେଟ୍ ଗାଡ଼ିରେ ଚୋରା ଦେଶୀ ମଦ ବେପାରୀ ବେପାର କରିବାକୁ ଆସିଥିଲା ବେଳେ ଚଢ଼ଉ କରି କାବୁ କରିଥିଲେ। ଏମାନେ ଚରସ ବେପାର କରୁଥିବାର ଖବର ପାଇ ହଠାତ୍ ଅବକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ହେଲେ କେବଳ ଦେଶୀ ମଦ ଜବତ ହୋଇପାରିଥିଲା ବେଳେ ପଚରାଉଚରା ଚାଲିଛି, ପରେ ଜଣାପଡ଼ିବ। ଏମାନଙ୍କ ନାମରେ ଅବକାରୀ ଆକ୍ଟ ନିୟମ ଅନୁସାରେ ଗିରଫ କରି କୋର୍ଟ ଚଳାଣ କରାଯିବ ବୋଲି କହିଛନ୍ତି ବାଙ୍କୀ ଅବକାରୀ ବିଭାଗ ଅଧିକାରୀ। ବ୍ୟୁରୋ ରିପୋର୍ଟ, ନାଗରାଜ ନ୍ୟୁଜ୍।